गाइस गुड मॉर्निंग वेलकम टू माय न्यू ब्लॉग गाइस आज हम जाउछु गुडे मधुबन राज हो छि यज्ञ मंदिर यज्ञ हो छि तो आज हम जाउछु बापी मु दीपु दी जगह रे बाबू ए देखुन दीपु ठिया छि को खाली आइछु बापी जाइ छि आसीबो तो गाइस देखि परथे वर्तमान हम आसी मधुबन पहुंच जाइ छु यज्ञ हम ये
ପାଇସ୍ ଦେଖିପାରିଥିବେ। ଏଇଟା ହେଉଛି ଦୀପୁ ମାମୁଁର, ଦେଖିପାରୁଥିବେ ଆଜି ପ୍ରୋଗ୍ରାମ ବୋଧେ ହବ ଆଜି ରାତିରେ ଏଠି, ମୁଁ ତ ରାତିରେ ରହିପାରିବି ନାହିଁ। ଏପଟେ ଦେଖନ୍ତୁ, ଏପଟେ ହେଉଛି ଆନନ୍ଦ ବଜାର ଲେଖା ହେଇଛି, ଏପଟେ ସବୁ ରୋଷେଇ ଫୋଷେଇ ସବୁ ହେଉଛି। ଓ ଏପଟେ ଦେଖିପାରୁଥିବେ ବର୍ତ୍ତମାନ ପରିବା ପରିବା ସବୁ କଟା ହେଲାଣି, ରାତିରେ ପୁରା ଲୋକ ଭିଡ଼ ହେବେ ଆଜି। ଆଉ ମୁଁ ତ ରାତିରେ ରହିପାରିବିନି, ଆଉ ଆଜି ଏଇନା ପଳେଇବି ବୁଲିକି। ଓ ଆପଣ ଦେଖିପାରୁଥିବେ ଏପଟେ ରୋଷେଇ ବର୍ତ୍ତମାନ ଚାଲିଛି, ଏପଟେ ପରିବା ସବୁ କଟା ଚାକଟି ଚାଲିଛି। ଏଇଟା ହେଉଛି ଷ୍ଟେଜ, ଷ୍ଟେଜରେ କ'ଣ ହବ କ'ଣ କହୁନ, ମେଲୋଡ଼ି ହବ। ଦେଖିପାରୁଥିବେ ଚାଲନ୍ତୁ ଗୋଟେ ମନ୍ଦିର, ଚପଲ ରଖିଦେ, ଚପଲ ରଖିଦେ, ଚପଲ ରଖିଦେ, ସରସ୍ୱତୀ ମନ୍ଦିର। ଦେଖିପାରୁଥିବେ ଖାଇବା ପିଇବା ସରିଗଲା, ଏବେ ଆମେ ଚାଲିଲୁ ଘରକୁ ଯିବା ପାଇଁ। ତ ଆଜି ରାତିରେ ତ ଏଠି ମେଲୋଡ଼ି ହବ, ଦୀପୁ ବୋଧେ ରହିବ, ଦୀପୁ ରହିବ, ଆମେ ବାପିରେ ମୋର ପଳେଇବୁ ଏଇନା। ତ ଦେଖିପାରୁଥିବେ ତ ଗାଇସ୍, ଫାଇନାଲି ମାମୁଁ ଘରୁ ଆସିକି ଏବେ ଘରେ ପହଞ୍ଚିଲୁ। ଏପଟେ ଦେଖନ୍ତୁ ମିକୁ ପୁରା ରାଗି ଯାଇଛି, ପୁରା କାଇଁ ଯାଇଥିଲ କୁଆଡ଼େ, ଓଇ ଓଇ ମିକୁ।